ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଆରବକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲରେ ଦମଦାର ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ଫେଭରାଇଟ୍ ହିରୋ ଆରବଙ୍କ ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କର ସମ୍ପତ୍ତି କେତେ, ସେ ଗୋଟେ ସିରିଏଲ ସୁଟିଂ ପାଇଁ କେତେ ଟଙ୍କା ନେଇଥାନ୍ତି, ତାଙ୍କ ବିଷୟରେ କିଛି ଅଜାଣା କଥା ଯାହା ଆପଣମାନେ କେବେ ବି ଜାଣିନଥିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆରବକୁ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଅତି ପ୍ରିୟ ଆରବଙ୍କ ପ୍ରକୃତ ନାମ ହେଉଛି ସନୋଜ କୁମାର ଓ ତାଙ୍କ ଘର ହେଉଛି ବ୍ରହ୍ମପୁର। ସେ ତାଙ୍କ ଅଭିନୟ ଜୀବନର ଆରମ୍ଭ 2021 ମସିହାରେ ତରଙ୍ଗର ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ହିଁ ଆରମ୍ଭ କରିଥିଲେ। ଏହି ସିରିଏଲରେ ସେ ଦମଦାର ଅଭିନୟ କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି ଓ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏବେ ଆସନ୍ତୁ ଜାଣିବା ସନୋଜଙ୍କ ସମ୍ପତ୍ତି ବିଷୟରେ। ତ ଫ୍ରେଣ୍ଡ, ସନୋଜ ଗୋଟେ ଦିନ ସୁଟିଂ କରିବା ପାଇଁ 6ରୁ 7 ହଜାର ଟଙ୍କା ନେଇଥାନ୍ତି। ସେ ସିନ୍ଦୁରର ଅଧିକାର ସିରିଏଲ 1 ବର୍ଷ ପର୍ଯ୍ୟନ୍ତ କାମ କରିସାରିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 50ରୁ 60 ଲକ୍ଷ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ସନୋଜଙ୍କ ପରିବାର କହିଲେ ବାପା ମା ସହିତ ଗୋଟେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ବିବେକାନନ୍ଦ ସାହୁ। ଆପଣମାନେ ଭିଡ଼ିଓର ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ସନୋଜ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି, ସିଙ୍ଗିଲ୍ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସନୋଜଙ୍କ ପ୍ରକୃତ ପରିବାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ।